ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ପରିବର୍ତ୍ତନ ଏକ ଆଶୀର୍ବାଦ। ଏହା ସମୟ ଆବଶ୍ୟକ କରେ ନାହିଁ। ଏହା ବର୍ତ୍ତମାନ ଏବଂ ଏହିଠାରେ ଅଛି। ଏବେ ଆସନ୍ତୁ ଭକ୍ତମାନଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ବ୍ରାଜିଲର ନିବାସୀ ଇସାବେଲ ଦୋଲାଗୋ। 2016 ମସିହାର ଶେଷ ଭାଗରେ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ବିଷୟରେ ଜାଣିବାକୁ ପାଇଲି। ସେହିଦିନଠାରୁ ମୁଁ ତାଙ୍କ ଆଶୀର୍ବାଦକୁ ଅନୁଭବ କରୁଛି। ମୁଁ ସବୁବେଳେ କ୍ରିଏଟ୍ ପାଠ୍ୟକ୍ରମ ଏବଂ ଦୈନିକ ଆଳୟ ଦର୍ଶନରେ ଭାଗ ନେଉଛି। ମୋ ତଳିପେଟରେ ଅସହ୍ୟ ଯନ୍ତ୍ରଣା ହେଉଥିଲା ଏବଂ ମୁଁ ସେଥିରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରୁଥିଲି। 2-3 ଦିନ ପରେ ଯେତେବେଳେ ମୁଁ ଶୌଚାଳୟକୁ ଗଲି, ସେତେବେଳେ କୌଣସି ରକ୍ତସ୍ରାବ କିମ୍ବା ଯନ୍ତ୍ରଣା ବିନା ପ୍ରାୟ 2 ସେଣ୍ଟିମିଟର ଲମ୍ବର ଏକ ଫାଇବ୍ରଏଡ୍କୁ ବାହାର କଲି। ମୋ ଭିତରେ ଏହା ଥିଲା ବୋଲି ମୁଁ ଜାଣିନଥିଲି। ତେଣୁ ମୁଁ ପରମଜ୍ୟୋତି କଳ୍କୀଙ୍କ ନିକଟରେ ଚିରକୃତଜ୍ଞ, କାରଣ ମୁଁ ଜାଣେ ଯେ ଯଦିଓ ବି ତାଙ୍କ ଅନୁଗ୍ରହକୁ ଚିହ୍ନିବା ପାଇଁ ମୁଁ ସକ୍ଷମ ନୁହେଁ, ତଥାପି ତାଙ୍କର ଆଶୀର୍ବାଦ ସର୍ବଦା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଅନୁଭୂତି ଶୁଣିବା। ମୁଁ ନ୍ୟୁଜିଲାଣ୍ଡର ନିବାସୀ ମୋରେ। ଗତ ସତ୍ସଙ୍ଗ ପରଠାରୁ ମୁଁ ଯାହା ଭାବୁଛି, ତାହା ଏକ ଚମତ୍କାର ପରି ଲାଗୁଛି। ମୁଁ ନିଜେ ତିଆରି କରିଥିବା ଗ୍ରୁପରେ ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ ସତ୍ସଙ୍ଗ କାର୍ଯ୍ୟକ୍ରମର ଲିଙ୍କ ପଠାଇଥିଲି, ଯିଏ ଶୁଣିବାରେ ଅକ୍ଷମ ଥିଲେ। ସେ ପୂର୍ବରୁ ଏହି ସତ୍ସଙ୍ଗ ଦେଖିସାରିଥିଲେ, ମାତ୍ର ଲିଙ୍କ ମାଧ୍ୟମରେ ପୁଣି ଥରେ ଦେଖିବା ପାଇଁ ସ୍ଥିର କଲେ। ସେ ଅତ୍ୟନ୍ତ କୃତଜ୍ଞ ଥିଲେ, କାରଣ ଲିଙ୍କରେ ସବଟାଇଟଲ୍ ମଧ୍ୟ ଥିଲା ଏବଂ ସେଥିରେ ଯାହା କୁହାଯାଉଥିଲା, ସବୁକିଛି ସେ ବୁଝିପାରୁଥିଲେ। ମୁଁ ସବଟାଇଟଲ୍ ସହିତ ଏହାକୁ କିପରି କଲି, ସେ ମୋତେ ପଚାରିଲେ। ମୁଁ ମଧ୍ୟ ସେହି ସମାନ ଲିଙ୍କକୁ ଦେଖିଥିଲି, ମାତ୍ର ନିଶ୍ଚିତ ଯେ ସେଥିରେ କୌଣସି ସବଟାଇଟଲ୍ ନଥିଲା। ସେ କହିଲେ ଯେ ପ୍ରଥମ ଥର ପାଇଁ ଯାହା କୁହାଗଲା, ତାହାର ପ୍ରତ୍ୟେକ ଜିନିଷକୁ ସେ ଜାଣିପାରିଲେ। ଅନେକ ବର୍ଷ ଧରି ସେ ଜଣେ ଭକ୍ତ ହୋଇ ରହି ଆସିଥିଲେ ବି ସବୁବେଳେ କାର୍ଯ୍ୟକ୍ରମ ଗୁଡ଼ିକ ଶୁଣିବା ପାଇଁ ସଂଘର୍ଷ କରିଆସୁଥିଲେ। ଏହି ସଂଘର୍ଷରୁ ମୁକ୍ତି ପାଇଁ ସାହାଯ୍ୟ କରିଥିବାରୁ ପରମଜ୍ୟୋତି କଳ୍କୀଙ୍କ ନିକଟରେ ସେ ବହୁତ କୃତଜ୍ଞ।